ଦାସରୁ ଜଣେ ଆମର ଯେନ୍ଟାକି ଯୁବ ସଂଗଠକ ହିସାବରେ ଗୋଟେ ପ୍ରମୁଖ ଭୂମିକା ନେଉଥିଲେ, ତେଣୁ କମ୍ପାନୀର ସ୍ୱାର୍ଥ ଲାଗି ସରକାର ଏବଂ ପ୍ରଶାସନ ଏନ୍ତା ହିସାବରେ ଦମନ କରୁଛନ୍ ତାଙ୍କର ହାତବାରିସି ହେଇକିରି, ଯେ ବାହାନା କରିକିରି ଦାସରୁକୁ ଯେନ୍ ଆରେଷ୍ଟ କରିନେଲେ ଆଉ ଗୁଡ଼ିଏ କେସ୍ ଛନ୍ଦି ଦେଇଛନ୍, ଯାହାକି ମୁଇଁ ଦେଖିଲି ଯେ ତାଙ୍କ ପାଖରେ କମ୍ସେ କମ୍ 8ଟି କେସ୍ ଏକାଥରକୁ ସେ ତା ଉପରେ ଥୋପିଦେଲେ। ତେଣୁ ଏଇଟା ଦୁର୍ଭାଗ୍ୟଜନକ, ଏବଂ ଦାସରୁ ଭଳି ଗୋଟେ ଗଣତାନ୍ତ୍ରିକ ନିୟମଗିରି ସୁରକ୍ଷା ସମିତିର ଯୁବକ ଜଣକୁ ଏଭଳି ଧମକ ଦେବା, ଏଭଳି ଜେଲ୍କୁ ଠେଲିଦେବା, ଏଇଟା ନିନ୍ଦନୀୟ। ଆଉ ପୁଲିସ ମାଓବାଦୀଙ୍କର ନାଁରେ ଯେଉଁ ଆମର ଲୋକମାନଙ୍କୁ ଆତଙ୍କିତ କରିଛି ଆଉ ମାଓବାଦୀ ସହିତ ଯୋଡ଼ି ଦେଇକରି ସାଧାରଣ ଲୋକଙ୍କୁ ମାଓବାଦୀର ମୁଖା ଲଗାଇ ଦେଇକରି ଯେଉଁ ବାହାଦୁରୀ ନେବାରଟା କରୁଛି, ଏଇଟାକୁ ଆମେ ନିନ୍ଦା କରୁଛୁ। ଆଉ ସେ ଷଣ୍ଢ ଅଛି ବୋଲେ ତାଙ୍କ ଷଣ୍ଢ ସହିତ ଲଢ଼ି ଯାଆନ୍ତୁ, ଆମ ନିରୀହ ଲୋକଙ୍କୁ ମାଓବାଦୀ ନାଁ ନେଇକରି ନିଜେ ବାହାଦୁରୀ ଦେଖାଇବାଟା ଏଇଟାକୁ ବନ୍ଦ କରନ୍ତୁ। ଆଉ ଦାସରୁର ନିର୍ଦ୍ଦୋଷରେ ଖୋଲାସ ହେବା କଥା, ଦାସରୁ ପ୍ରକୃତରେ ଗୋଟେ ଜନବାଦୀ ଗଣତାନ୍ତ୍ରିକ ଆନ୍ଦୋଳନକାରୀ ହିସାବରେ ଗୋଟେ ଯୁବପିଢ଼ିରୁ ସେ ଗୋଟେ ନେତୃତ୍ୱ ନେଉଥିବା ଲୋକ, ତେଣୁ ତାକୁ ଯେଉଁ ମାଓବାଦୀ ବୋଲିକିରି ଯେଉଁ ଆରେଷ୍ଟ କରିଛନ୍ତି ଏଇଟା ଦୁର୍ଭାଗ୍ୟ। କ'ଣ ହେଲା ଘଟଣା ସେଦିନ? ସେଦିନ ଆମେ ଦୁଇ ଜଣ ତେନ୍ତୁଳ ଧରିକି ଯାଇଥିଲି ବାଇକ୍ରେ, ସେ ଦୋକାନରେ ହଲେଇକି ସେଠି ବସିଥିଲୁ, ସେ ଦୋକାନ ଖୋଲା ହେଇନଥିଲା, ସେଠି ବସିଥିଲୁ। ସେତେବେଳେ ମାର୍ଶାଲ ଗାଡ଼ି ଧରିକି ଆସିଲା ଆଉ ସେଠି ଚିଡ଼ା କରିକି ତାକୁ ଦୁଇ ଚାରି ଜଣ ଧରିକି ଟେକି ନେଲା, ମୋତେ ଦୁଇ ଜଣ ହାତ ଧରିକି ସେଠି ଏକା ବସେଇଦେଲା। ଆଉ ସେ ବାଇକ୍ ସେଠି ଏକା କ'ଣ ହେଲା କି ସେଟା ଜଣିଲା ପରେ ମୁଁ ଡର ପାଇଁ ପଳେଇ ଆସିଲି ଡାଇରେକ୍ଟ ଗାଁକୁ ଲୋକଙ୍କୁ କହିବା ପାଇଁ, ଆଉ ତାକୁ ଧରିକି ପୁରା ରାୟଗଡ଼ା ଡାଇରେକ୍ଟ ନେଇଗଲା। କାହିଁକି ଦାସରୁକୁ ନେଲା ପୋଲିସ? ମାଓବାଦୀ ବୋଲିକି ସେ ବିନା ଦୋଷରେ ସେମିତି ଧରିକି ନେଇଗଲେ। ମାଓବାଦୀ ବୋଲି କାହିଁ କହିଲେ? ସେ ମାଓବାଦୀ ସାଙ୍ଗରେ ସବୁବେଳେ ସପୋର୍ଟ କରୁଛୁ ମାଓବାଦୀକୁ, ତୁମେ କାହିଁକି ମାଓବାଦୀକୁ ତୁମ ଏରିଆରେ ରଖିଛୁ ବୋଲିକି ତାକୁ ଡାଉଟ୍ କରିକି ନେଇଗଲେ। ଏରିଆ ସାରା ଲୋକ ତ ସବୁ ଆନ୍ଦୋଳନ କରିବା ଲୋକକୁ ମାଓବାଦୀ ବିରୋଧରେ ସମସ୍ତଙ୍କୁ ଧରି ଧରିକି ପୋଲିସ ଷ୍ଟେସନରେ ପଡ଼ାଇ ଦେଇଛନ୍ତି। ବଜାର ଯାଇଥିଲା, ଏଇଟା ଦୋକାନ ମିଶା ନ କାଢ଼ି ନାହିଁ, ସେ କୟାଁ ଇଆଡ଼େ ଥିଲା ବାଇକ ସିଆଡ଼େ ଥିଲା, ଆମକୁ ସେ ଅଲିକିଟାଡ଼ାରେ ହରିଜନ ଥିଲା, ଗୋଟେ କହିଲା ତୋର ପୁଅକୁ ନେଇଗଲେ ପରଶୁ ବୋଲିକରି କହିଲାକୁ ମୁଇଁ କାନ୍ଦି କରି ଏକା ଗଲେ ସେ ଦୋକାନେ, କୟାଁ ଦେଖିଯିବୁ ବୋଲିକରି ଗଲେ, ଆମର ପୁଅକୁ କୁଆଡ଼େ କୁଆଡ଼େ ସେ ଡରି କରି ଗାଡ଼ିରେ ଭର୍ତ୍ତି କରିଗଲେ। ସେମିତି ମାଡ଼ା ପିଟା କରି ନେଇଗଲେ, ଆରୁ ମୁଇଁ ସିନା ସେ କୟାଁ ବିକିଗଲେ, ଆମକୁ ସେ ହରିଜଣ ପିଲା କହିଲା ଏକ ବିକି ଦେଲା, ସେ ଏକ ବିକି ଦେଲା, ମୁଇଁ ଜଣା ହେବ ନାହିଁ କଟା କେଜିରେ ବୋଲେ ଜଣା ହେଲେ, ସେ ସେମିତି କେଜି ଅଛି କି ସେଟା ଜଣା ପଡ଼ବ ନାହିଁ। ମୁଁ ନେଲା ଦିନ ତ କେ ସେ ବଜାରରେ ରୋଲ ନାଇଁ ନେବା, ସିଧା ତ ସମସ୍ତେ ବାରି ଆସିଲା ଗାଁରେ, ମୁଇଁ ଝିଅ ପିଲା କୁଆଡ଼େ ପାଖରେ ଯିବୁ। ସେଦିନ ଗୋଟେ ମଣିଷ ପିଲା ଥିଲେ ଟାନାରେ, ସେ ସିଟି ପକିଯିବ ବୋଲି କରି କହିଥିଲା, ସେଟା ମିଶା ନାହିଁ, ସେ ଆମର ପରେ କହିଲା ପଛରେ ଏକା କହିଲା ଆସ ଟାନାରେ ସିଟି ପକି ଆସ, ମା ଆମକୁ ଡରି କରି ନେଇଛି, ଆମର ମାଆକୁ କହିଦିଅ, ଆମର ମାଆକୁ କହିଦିଅ ବୋଲି ପୁଲିସ କାହିଁକି ନେଲା? କାହିଁକି ନେଲା କି ବାବୁ ତୁଚ୍ଛା ତୁଚ୍ଛା ନେଇଗଲେ ନାଇଁ, କ'ଣ ନିୟମଗିରି ପାଇଁ ଲଢେଇ କରୁଥିଲେ ବୋଲି ସେଥିପାଇଁ ନେଲେ କି?
ନିୟମଗିରି ପାଇଁ ତ ଲଢ଼େଇ କରିଛି, ଏକା ଲିଡର ବୋଲି କରିକିନା ସେମିତି ଡରି କରି ନେଇ। ତ ଏଇଟା ବେଦାନ୍ତ କମ୍ପାନୀ କରିଛି କାମ? ଏଇ ସେମିତି ଏକା ତ ସେ ଡଲାର ମାଇକି ଶୁଣା ସେ ବେଦାନ୍ତର ଯାଉଛ ସେ ଡଲାର ଏକା ସେମିତି ଡରି ଦେଇଛ ମୋତେ। ଦେଖେ କାଲେ କାଢ଼ୁ ନହେଲେ ସମସ୍ତେ କାଲେ କାଢ଼ ନ କାଲେ ତ ସେଠି ଏକା ରହିଯିବ। କାଲି ଯିବ ପିଲା ଯିବି ଯିବି ଦେଖିଗଲେ କେତେ ଡକ୍ଟର ଦେଖିଗଲେଣି ଛାଡ଼ିଦେବ କି ଝିଅ ପିଲାକୁ? ମୋଟେ ତ ଗାଁର ସମସ୍ତେ କେ ଆସୁନାହିଁ ତ ଆରୁ ସେ ଅକ୍ଲି ପକ୍ଲି ଡରବା ବେଳକୁ ମିଶା ମୁଇଁ ଜଣେ ଏକା ଯାଇକରି ଅକ୍ଲିକେ ଡରିଗଲି। ଗାଁର ଲୋକ ମୋଟେ ଆସୁନାହିଁ, ଆସିଲେ ମିଶା ଡରି କରି ନେବେ ବୋଲି କରି ଡରୁଛ ସମସ୍ତଙ୍କୁ ବାନ୍ଧି ନେବ ପୋଲିସ ସବୁଦିନ ଆସୁଛି ପୋଲିସ ମାନେ ବୋଲି କରି ତ ଡର ଲାଗୁଛି ଗାଁର ଲୋକ ସମସ୍ତେ। ଗାଁରେ ପୋଲିସ ଆସୁଛି କି? ନାଇଁ ଆସୁନାହିଁ, ଆମର ପୁଅକୁ ସେମିତି ନେଲେ ମୋଟେ ଆସୁନାହିଁ। ଆଗରୁ ଆସୁଥିଲା? ଆଗରୁ ହେଲେ ଆସିଥିଲା, ଆଗରୁ ଆସିଥିଲା, ଏବେ ଆମର ପୁଅକୁ ନେଲେ ମୋଟେ ଆସୁନାହିଁ। ଗାଁରେ ଆସିଥିଲା ଆରୁ ସେ ବଜାର ମିଶା ହାଟୁ ହାଟୁ ବାହାରିଥିଲା, ବାହାରେ ଆସିଥିଲା, ଏବେ ବାହାର ମିଶା ବାଡ଼ି ନାହିଁ। ପୋଲିସ ଆମର ପୁଅ ସେମିତି ନେଲେ ସେମିତି କେମିତି ପୁଅ ନାହିଁ ଘର ଏଇନା କେମିତି କ'ଣ ଚଳୁଛନ୍ତି କାମ କିଏ କରୁ ସବୁ କରୁଛୁ ଏସବୁ ଡଙ୍ଗର କାମ ଚାଷ କାମ? ଡଙ୍ଗର ତ ଟିକେ ହାଣୁଛି ବାବୁ, ମୁଇଁ ସେ ପୁଅ ପାଖରେ ଯାଇକରି ଏକା ଟିକେ ହାଣୁଛ ସେଦିନା ସେ କାନ୍ଦୁଲ ପାଇବା ଲୋକ ଜଣଙ୍କ କଟିଙ୍ଗ ପସଲା ମଣ୍ଡିଆ ପାଇବା ଲୋକ ବୋଲିକରି ଟିକେ ହାଣୁଛ ସେଟା ହାଣବା ଜାଗାରେ ଏକା ମୁଇଁ ସେ ଲଟା ଜିକିବାକୁ ଯାଇଥିଲି ଆରୁ ସେ ସାଥି ସାଥିରେ ଲଟା ହାଣବା ଜାଗାରେ ସେମିତି ମାରିଦେଲି। ବୟସଣୀ ଗୋଟେ ଅଛି ମୁଇଁ ଆରୁ ସେ ଆମର ଝିଅ ଗୋଟେ ଅଛି ପିଲା ଅଗେ ରହିଥିଲା କାଠ ଆଣିଥିଲା ପାର୍ଟି କରିଥିଲା ଆସିଲେ ଏକା ଏଠି ରହିବ ଆଜ୍ଞା, ନ ପୁଅ ଆସିଲେ ଏଠି ରହିବ ନାହିଁ, କିଏ କାଠ ଆଣିଦେବେ କିଏ ପତର ଆଣିଦେବେ, ବୁଢ଼ୀ ଲୋକ ଆଜି ମରିବେ କି କାଲି ସେ ମରିବେ କି, ମରିଯିବା ଲୋକ ଏଠି ରହିବ କି କୁଆଡ଼େ ମାଗି କରି ଖାଇଯିବା? ପେନ୍ସିଆଲି ଟଙ୍କା ମିଳିବ ତ 300 ମାସକୁ ସେଟା ଗୋଟେ ସମତାରେ ଏକା ଯାଉଛ ଦିଅ ବଟା ମରିଗଲେ ସେ ନିୟମଗିରି ପୂର୍ବୁ ମାସରେ ତ ମରିଗଲେ ତାର ବଡ଼ କେମିତି ଜ୍ୱର ହେଇଥିଲା ଇଏ ଥିଲା ନା କି ଜେଲ ଥିଲା କି ଦାସରୁ ବଟା ମରିଗଲା ଏଇଟା ଶାନ୍ତା ସରକାର କହୁଛି ଯେ ସେ ମାଓବାଦୀ ବୋଲି, ସେ ମାଓବାଦୀ କି? ସେମିତି ଏକା କହୁଛ? ନାଇଁ ସେ କଣ ସେ ଅତର ମାଓବାଦୀ
ଆମେ ହେଲେ ତାକୁ ଏକା ସେ ପୁଲିସ ମନ୍ଦ ଏକା ଦେଖିଥିଲୁ, ମୁଇଁ ମାଓବାଦୀକୁ ଦେଖି ନାହିଁ, କିଛି ଦେଖୁନା, ଗାଁ ସାର ଦେଖି ନାହିଁ, ସେ ମାଓବାଦୀ କେମିତି କାଲିଆଟା କି ରଙ୍ଗଟା ଆମେ ତ ଯଦି ଆନ୍ଦୋଳନ କରୁଛନ୍ତି ନିଜେ ବିଛା ମାଟି ସୁରକ୍ଷା ପାଇଁ, ଆମର ସାରା ଓଡ଼ିଶାର ଲୋକ ହେଇକରି, ଆମ ଡଙ୍ଗର ବିଶେଷ ଲୋକ ହରିଜନ ଆଦିବାସୀ ହେଇକରି, ଆଗରେ ବୋଲର ଥିଲି ଏମିତି ଦୁଃଖ ନଥିଲା, ଏବେ ବେଦାନ୍ତ କମ୍ପାନ ହେଇକରି କିଏ ଯଦି ସବୁ ଲୋକ ସୁରକ୍ଷା ପାଇଁ, ପଶୁଜନ୍ତୁ ଜୀବଜନ୍ତୁ ସୁରକ୍ଷା ପାଇଁ ସାରା ଦୁନିଆର ଲୋକ, ଆମର ନିୟମ ରଜା ଗଙ୍ଗା ମାଆକୁ ସୁରକ୍ଷା ପାଇଁ ଆନ୍ଦୋଳନ କରିବା ଲୋକକୁ ବିନା ଦୋଷରେ ଆରେଷ୍ଟ କରୁଛନ୍ତି, ଜେଲରେ ପକାଉଛନ୍ତି, ଏବେ ଦାସୁରୁ କଡ୍ରାକାକୁ ବିନା ଦୋଷରେ ମାଓବାଦୀ ନାଁରେ ଆରେଷ୍ଟ କରି କରି ଜେଲରେ ନେଉଛି, ଆଉ ବାରିପିଡ଼ି କାକା ବକ ଜାକେଶ କାକା ସେମିତି ବିନା ଦୋଷରେ ପୁଲିସ ଜଲାଲ ହେଇକରି ଆମର ଲୋକମାନଙ୍କୁ ଆରେଷ୍ଟ କରୁଛନ୍ତି। ଆମେ ଯଦି ଏମିତି ପାହାଡ଼ ଜଙ୍ଗଲ ସବୁ ଥିଲେ ଆମକୁ ବୋଲ କମ୍ପାନ ଥିଲେ ଆମକୁ ବୋଲ ନାହିଁ, ଆମର ଖଣି କୁଲନ ସବୁ ଖଣି ସବୁ ଖୋଲି କରି ନେଲେ ପାଣି ବି ବଞ୍ଚିବ ନାହିଁ କି ପାହାଡ଼ ବଞ୍ଚିବ ନାହିଁ, ଲୋକ ବଞ୍ଚିବେ ନାହିଁ, ସବୁ ଲୋକ ମରିଯିବେ। ସେଟା ପାଇଁ ଆମେ ବେଦାନ୍ତକୁ ନିୟମଗିରି ଦିଆ ହେବ ନାହିଁ, ଆମ ଡଙ୍ଗରିଆ ଆଦିବାସୀ ବାହାର ଦେଶକୁ ଯାଇକରି ବଞ୍ଚିପାରିବେ ନାହିଁ, ଏ ଦେଶକୁ ଛାଡ଼ିକରି ଆଉ କେଉଁଠି ଯାଇପାରିବେ ନାହିଁ। ସେଥିପାଇଁ ଶୀଘ୍ର ଆଗରେ ପୂର୍ବ କାଳରେ କେମିତି ଆମେ ତିଲି ବସବାସ ହେଇକରି ଆମ ଗରିବ ଦୁଃଖ ଲୋକ କେମିତି କାଠ ପତ୍ର ବିକି କରି ଆମ୍ବ ପଣସ କାଏ କରିକି କେମିତି ଆଗରେ ଥିଲେ ସେମିତି ଏକା ଆମେ ରହିବେ। ଆମ କମ୍ପାନୀ ଦରକାର ନାହିଁ କି ଯେ ପୁଲିସ ଗୁଣ୍ଡାମାନଙ୍କୁ ଦରକାର ନାହିଁ, ଆମକୁ ବହୁତ ଦୁଃଖ, ଆମକୁ ବହୁତ ଅନ୍ୟାୟ କରୁଛନ୍ତି ପୁଲିସ, ଆଉ ଏ କମ୍ପାନୀ ଆସିକରି ଆମର ଲୋକକୁ ତ ମାଡ଼ ମାରି କରି ନେଲେ ନାହିଁ କି ବିନା ଦୋଷରେ। ଏଇଟା ଯଦି ଆମେ ମାଓବାଦୀକୁ ଦେଖି ନାହିଁ କି କାହାକୁ ଦେଖି ନାହିଁ, ଆମେ ଯଦି ସବୁ ଲୋକ ବଞ୍ଚିବା ପାଇଁ ସାରା ଦୁନିଆ ଲୋକ ବଞ୍ଚିବା ପାଇଁ ଆନ୍ଦୋଳନ କରିବା ଲୋକକୁ ବହୁତ ହଇରାଣ କରିଦେଉଛି, ସେଥିପାଇଁ ରାଲି ଦାବି ଆନ୍ଦୋଳନ କରୁଛନ୍ତି। ଏଟାକୁ ଛାଡ଼ୁ, ଏ ଦୁର୍ନୀତି ଛାଡ଼ୁ, ଏ ଅନ୍ୟା ଛାଡ଼ୁ ସରକାର ବୋଲିକରି। ଆମର ପାଣି ଥିଲେ ଜମି ବି କରି କରି କାଇ ହେବ, ଜଙ୍ଗଲ ଥିଲେ କାଠ ପତ୍ର ବିକି କରି ଆଉ କାମ ଦାମ କରି କରି ଆମେ ବଞ୍ଚିବା ଲୋକ, ଆମେ କାହାକୁ ଅନ୍ୟା କରିବି ନାହିଁ କି କାହାକୁ କିଛି କରିବି ନାହିଁ। ସେଥିପାଇଁ ଖାଲିକି ମୁନିଗୁଡ଼ା ରାଲି ଟ୍ରାଏ ବି ଚାଲିବ, ପୁଲିସ କମ୍ପାନୀ ଜାଣନ୍ତୁ ବୋଲିକରି। ତ ଗ୍ରାମସଭାରେ ଆପଣ ସବୁ ନିୟମଗିରି ଲୋକ ମନା କରିଲେ, ଗ୍ରାମସଭାରେ ତ ଏଇଟା 112 ପଦର ଗାଁକୁ 12 ପଦର ଜିଲ୍ଲା ଦର୍ଜକ ମାଜେଷ୍ଟ ଆସିକରି ଗ୍ରାମସଭା କରଲା, ସେ ଗ୍ରାମସଭା ଟାଇମରେ ସବୁ ଡଙ୍ଗିଆ ଲୋକ ରୁଣ୍ଡି କରି ନାହିଁ କି ସେଠି ଆମେ ଖଣି ଦେବି ନାହିଁ, ଆମ ପାହାଡ଼ ଦେବି ନାହିଁ, ଆମ ନିୟମଗିରି ଦେବି ନାହିଁ ବୋଲିକରି କହିଲେ, କହିଲା ପାଇଁ ଆଉ ଥରେ ଗ୍ରାମସଭା କରିବା ପାଇଁ ଚାହିଁଥିଲା, କାହିଁକି 3-4 ଥର ଗ୍ରାମସଭା କରିବାକୁ ହେବ ନାହିଁ, ଆମ ଡଙ୍ଗିଆ ଲୋକ ତ ଆଉ ଦେବି ନାହିଁ ବୋଲିକରି ଗ୍ରାମସଭାରେ ବି କୁହା ହେଲା, ସେଥିପାଇଁ ବି ସରକାର ସେ କଥା ତ ମାନୁନାହିଁ, କାହିଁକି ମାନୁନାହିଁ। ଏଠି କଲେକ୍ଟର ଆସିଥିଲେ, ମିଟିଂ ହେଇଥିଲା, ଆସିଥିଲେ, କ'ଣ କହିଲେ ସେ? ସିଏ ନାହିଁ କି ହାଟ କରିଦେବି ତୁମକୁ, ମେଡ଼ିକାଲ ଗୋଟେ କରିଦେବି, ଆଉ ସିଏ ତୁମର ଜିନିଷପତ୍ର ବିକିବା ପାଇଁ ଗୋଦାମ କରିଦେବି, ମଦ ବାଟି ମୁଇଁ ବନ୍ଦ କରିବି ଏମିତି କହିଲେ, ସେଟା ବି କିଛି କରିଲା ନାହିଁ, କାହିଁକି ବୋଲେ ଆମର ଇଏ ଯେଉଁ କମ୍ପାନୀ ଥିବା ଯୋଗୁଁରୁ ଆମକୁ ଦୁଃଖ, ଲାଞ୍ଜିଗଡ଼ ଫ୍ୟାକ୍ଟରୀ ଥିବା ପର୍ଯ୍ୟନ୍ତ ଆମକୁ ଦୁଃଖ, ଆଉ ଲାଞ୍ଜିଗଡ଼ ଫ୍ୟାକ୍ଟରୀ ଯଦି ଉଠିଲେ ଆମେ ଭଲ ଭାବରେ ରହିବି, ଆଉ ଯଦି ସେ ଲାଞ୍ଜିଗଡ଼ କଣି ତ ତାଙ୍କୁ ମିଳିବ ନାହିଁ, ପାହାଡ଼ ତ ଆମ ଲୋକ ଦେବେ ନାହିଁ, ପାହାଡ଼ ଛାଡ଼ି କରି କୁଆଡ଼େ ଯିବେ, ଆମ ଲୋକ ପାହାଡ଼ ଦେବେ ନାହିଁ, କାହିଁକି ସେଠି ଫ୍ୟାକ୍ଟରୀ ବସିବ, ଫ୍ୟାକ୍ଟରୀ କାହିଁକି ରହିବ।
ନିଜର ପାହାଡ଼ ପାଇଁ ନିଜର ବିଚା ମାଟି ନିଜର ଗାଁ ପାଇଁ ନିଜର ଅଧିକାର ଆମର ଅଧିକାର ପାଇଁ ଆମେ ଲଢ଼େଇ କରୁଛୁ ଲଢ଼େଇ କରିବା ଲୋକକୁ ଏମିତି ଧମକ ଦେଉଛନ୍ତି ସରକାର ଦୁର୍ନୀତି।